ବର୍ତ୍ତମାନ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଭାରତୀୟ ମାଟିରେ ଖେଳାଉଥିବା ବେଳେ ଗତକାଲି ଏହି ସିରିଜର ପ୍ରଥମ ଦିନିକିଆ ମ୍ୟାଚ୍ରେ ବର୍ଷା ହେବା କାରଣରୁ 25 ଓଭର ମ୍ୟାଚ୍ଟି ଏକ ହାଇସ୍କୋରିଂ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଆଫଗାନିସ୍ତାନକୁ 7 ୱିକେଟରେ ପରାସ୍ତ କରି ଦୀର୍ଘ 54 ବର୍ଷର ରେକର୍ଡକୁ ପଛରେ ପକାଇ ଏକ ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟପଟରେ ଏହି ମ୍ୟାଚ୍ଟି ସମାପ୍ତ ହେବା ପରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ଏହି ମ୍ୟାଚ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ ଗୁରବାଜଙ୍କ ବିସ୍ଫୋରକୀୟ ଶତକ ଇନିଂସ ବଳରେ ଆଫଗାନିସ୍ତାନ ପ୍ରଥମ ଇନିଂସରେ 194 ରନ୍ କରି ଅଲଆଉଟ୍ ହୋଇଥିଲା ଏବଂ ଏହାପରେ ଭାରତୀୟ ଦଳ 195 ରନ୍କୁ ପିଛା କରିବାକୁ ମୈଦାନକୁ ଓହ୍ଲାଇଥିବା ବେଳେ ଉଭୟ ରୋହିତ ଶର୍ମା ଓ ଅଧିନାୟକ ସୁମନ ଗିଲ୍ ମୈଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଭାରତୀୟ ଦଳ ସ୍କୋରକୁ ଆଗେଇ ନେଇଥିଲେ। କିନ୍ତୁ ଇନିଂସର ଷଷ୍ଠ ଓଭରରେ ରୋହିତ ଶର୍ମାକୁ ସୁମନ ଗିଲ୍ ରନ୍ ଆଉଟ୍ କରିଥିବା ବେଳେ ଏହାପରେ ସୁମନ ଗିଲ୍ ରାଗିଯାଇ ମୈଦାନର ଚତୁଃପାର୍ଶ୍ୱରେ ଛକା ବର୍ଷା କରିଥିଲେ। ଗିଲ୍ଙ୍କ ବ୍ୟତୀତ ଏହି ମ୍ୟାଚ୍ରେ କେଏଲ୍ ରାହୁଲ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି ମାତ୍ର 19ଟି ବଲ୍ରେ 39 ରନ୍ର ଏକ ବିସ୍ଫୋରକୀୟ ଇନିଂସ ଖେଳିଥିବା ବେଳେ ଭାରତୀୟ ଦଳ ଏହି ମ୍ୟାଚ୍କୁ ମାତ୍ର 3 ୱିକେଟ୍ ହରାଇ ଏକତରଫା ଭାବେ ଜିତି ନେଇ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0 ଆଗୁଆ ରହିଛି।